ମନ ଇଚ୍ଛା ହେବନି କଟନି ଛଟନି। ଆଜିର ଭିଡ଼ିଓଟା ଚାଷୀ ଭାଇମାନଙ୍କର ଲାଗି। ଧାନ କେନ୍ତା ବିକି ପାରବେ, କେନ୍ତା ଧାନ ବିକବେ, କେନ୍ତା ଟା ବିକବେ, ସେ ବିଷୟରେ ଜାନମା। ଆଜିର ଖବର ଏଇଟା ନଭେମ୍ବର 18, 2024ର। ତ ଚାଲ ଜାନମା, ଆମର ଉପମୁଖ୍ୟମନ୍ତ୍ରୀ କାଣା କହିଛନ୍। ସୁରୁଖୁରୁରେ ଧାନ କିଣିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ତେବେ ମନ ଇଚ୍ଛା କଟନି ଛଟନି ହେବନି। ଧାନ କିଣା ଉପରେ ନିଜର ପ୍ରତିକ୍ରିୟା ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ସୂଚନା ଦେଇଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ଧାନ କିଣାରେ ଗୋଟିଏ ସ୍ଲିପ୍ ଚାଷୀ ଓ ଆଉ ଗୋଟିଏ ସ୍ଲିପ୍ ସରକାରଙ୍କ ପାଖରେ ରହିବ। ଧାନରେ ଆର୍ଦ୍ରତା ଓ ଏଫ୍ କ୍ୟୁ ଅନୁଯାୟୀ କ୍ୱାଲିଟି ଧାନ କିଣାଯିବ। କ୍ୱାଲିଟି କମ୍ ଓ ଆର୍ଦ୍ରତା ଥିଲେ କେତେ ପ୍ରତିଶତ କଢ଼ାଯିବ, ତାହା ନିର୍ଦ୍ଧାରିତ ହେବ ବୋଲି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ପ୍ରକାଶ ଯେ ଆସନ୍ତା 20 ତାରିଖରୁ ବରଗଡ଼ ଓ 22ରୁ ସମ୍ବଲପୁରରେ ଖରିଫ ଧାନ କିଣା ଆରମ୍ଭ କରାଯିବ। ଧାନ ସଂଗ୍ରହ ସମୟରେ ଶସ୍ୟର ମାନ ପରୀକ୍ଷଣ ଲାଗି ପ୍ରଥମ ଥର ପାଇଁ 200ଟି ମଣ୍ଡିରେ ସ୍ୱୟଂକ୍ରିୟ ଶସ୍ୟ ମାନ ପରୀକ୍ଷଣ ଯନ୍ତ୍ର, ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ଲଗାଯିବ। 4000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ କ୍ଷମତା ଥିବା 200ଟି ବୃହତ୍ ମଣ୍ଡିରେ ଏହି ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ମେସିନ୍ ଲଗାଯିବ। ଧାନର ଆର୍ଦ୍ରତା ପରୀକ୍ଷଣ ମେସିନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଦଲାଲି କଟଣି ଛଟଣିକୁ ବନ୍ଦ କରି ଚାଷୀଙ୍କୁ ସେମାନଙ୍କ ସଫଳତାର ଉଚିତ ମୂଲ୍ୟ ପ୍ରଦାନ କରାଯାଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ତ ଦେଖୁନ୍ ଭାଇମାନେ, କନକ ବର୍ଦ୍ଧନ ସିଂଦେଓ ଧାନ କିଣା ଉପରେ ନିଜର ପ୍ରତିକ୍ରିୟା ନେଇଛନ୍ ଆଉ ଦୁଇଟା ସ୍ଲିପ୍ ବନାବା ଲାଗି କହିଛନ୍, ଯେନ୍ଥିରେ କି ଗୁଟେ ସ୍ଲିପ୍ ଆପଣଙ୍କର ପାଖେ ରହିବା ଆଉ ଗୁଟେ ସ୍ଲିପ୍ଟା ସରକାରଙ୍କର ପାଖେ। 20 ତାରିଖ ବରଗଡ଼ରେ ଧାନ ବିକା ହେବା ଆଉ 22 ତାରିଖ ସମ୍ବଲପୁରରେ ଧାନ ବିକା ହେବା। 4000 ମେଟ୍ରିକ୍ ଟନ୍ରୁ ଜହ ଯଦି ଧାନ ହେବା ବେଲେ 200ଟା ମଣ୍ଡିରେ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜ୍ ମେସିନ୍ଟା ଲଗାଯିବା। ଆଉ ଗୋଟେ କଥା। କ୍ୱାଲିଟି ଧାନ ଥିଲେ ତ କିଛି ନାଇଁ, ଆଉ କ୍ୱାଲିଟିନୁ କମ୍, କ୍ୱାଲିଟି କମ୍ ଯଦି ଥିବା ବେଲେ ପ୍ରତିଶତ କଢ଼ାଯିବା ବୋଲି କହିଛନ୍ କନକ ବର୍ଦ୍ଧନ ସିଂଦେଓ। ତ ଏନ୍ତା ଭିଡ଼ିଓ ଦେଖବାର୍ କେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। ତ ଏତ୍କି କହେମି, ରହିଲି, ଜୁହାର।